ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବାକୁ ଯାଉଛି। ଏହି ଯୋଜନାର ଲାଭ ଯେପରି ସମସ୍ତ ହିତାଧିକାରୀ ପାଇପାରିବେ, ଏଥିପାଇଁ ଗତ ଶୁକ୍ରବାର ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ନୂତନ ଭାବେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ତାଙ୍କର ଫର୍ମଟିକୁ ବିଭିନ୍ନ କାରଣ ଦର୍ଶାଇ ରିଜେକ୍ଟ ବା ଅଯୋଗ୍ୟ ଘୋଷଣା କରାଯାଇଛି ଏବଂ ଯେଉଁମାନେ ପୂର୍ବରୁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦାଖଲ କରିଛନ୍ତି, ସମସ୍ତଙ୍କର ଆବେଦନ ଯାଞ୍ଚ ଜୁଲାଇ 25 ସୁଦ୍ଧା ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ବାୟୋମେଟ୍ରିକ୍ ଇକେୱାଇସି ସୁଭଦ୍ରା ପୋର୍ଟାଲରେ ଏପର୍ଯ୍ୟନ୍ତ ହୋଇନାହିଁ। ସେମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଇକେୱାଇସି କରିନିଅନ୍ତୁ। ଏହା ବ୍ୟତୀତ ସମସ୍ତ ହିତାଧିକାରୀ ନିଜର ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପିଂ ବା DBT କରାଇ ନିଅନ୍ତୁ। ଯେଉଁମାନେ ପ୍ରଥମରୁ ସୁଭଦ୍ରା ଯୋଜନାର ଆବେଦନ କରିଛନ୍ତି କିନ୍ତୁ ଏହାର ଗୋଟିଏ ହେଲେ କିସ୍ତି ସେମାନେ ପାଇପାରି ନାହାନ୍ତି କିମ୍ବା ଗୋଟେ ଦୁଇଟା କିସ୍ତି ପାଇଲା ପରେ ଆଉ ପାଇନାହାନ୍ତି, ସେମାନଙ୍କର ଆବେଦନକୁ ଜୁଲାଇ 25 ତାରିଖ ସୁଦ୍ଧା ପୁନଃଯାଞ୍ଚ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଜୁଲାଇ 25 ପୂର୍ବରୁ ସମସ୍ତେ ନିଜ ବ୍ୟାଙ୍କ ଆକାଉଣ୍ଟକୁ DBT କରାଇ ନିଅନ୍ତୁ ଏବଂ ଯେଉଁମାନେ ବାୟୋମେଟ୍ରିକ୍ ଇକେୱାଇସି କରିନାହାନ୍ତି ସେମାନେ ଇକେୱାଇସି କରିନିଅନ୍ତୁ। ଯାଞ୍ଚ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ବାକି ଥିବା ସମସ୍ତ କିସ୍ତି ଏକାସଙ୍ଗେ ପାଇବେ। ଯେଉଁମାନେ ଗୋଟେ ହେଲେ କିସ୍ତି ପାଇପାରି ନାହାନ୍ତି ସେମାନେ ଏକାସଙ୍ଗେ 5ଟି କିସ୍ତି ପାଇବେ। ଯେଉଁମାନଙ୍କର ଗୋଟେ ଦୁଇଟା କିସ୍ତି ପରେ ବନ୍ଦ ହୋଇଯାଇଛି ସେମାନେ ବାକି ଥିବା ସମସ୍ତ କିସ୍ତି ଏକାସଙ୍ଗେ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ।